ସତ୍ୟର ସୌଦାଗର, ତମ ତୁମ ତୁମ ବାକ୍ୟ ତୁମେ ନିଜେ ରକ୍ଷା କର। ତୋ ବାକ୍ୟ ତୁ ନିଜେ ରକ୍ଷା କର। ହେ ସତ୍ୟର ସୌଦାଗର, ତମେ ତ ଭାଷା ଦେଇଥିଲ, ଏବେ ତମ ନିଜ ଭାଷା ତମେ ନିଜେ ରଖ। ଜୟପୁରବାସୀ ଦେଖିବାକୁ ବାକି ରହିଲା ତମେ କ'ଣ ଆକ୍ସନ୍ ନେଉଛ। ଆଉ ଜଗନ୍ନାଥ ସାଗର ସରିବାର ନାହିଁ। ଆହୁରି ସ୍ପଷ୍ଟ କରୁଛି, ଏଇଟା ନିର୍ବାଚନ ପର୍ଯ୍ୟନ୍ତ, ଆସନ୍ତା ଆପଣଙ୍କର ଜେନେରାଲ ନିର୍ବାଚନ ପର୍ଯ୍ୟନ୍ତ ଏଇଟା ଚାଲିବ। ଜୟପୁରବାସୀ ଆନ୍ଦୋଳନ କରିବେ। ଆମେ ଦେହସୁଆ ହେଇଗଲାଣି, ଟଙ୍କା ଆହୁରି ଆସିବ, ଦେଖିବେ ଆପଣ। ଜଗନ୍ନାଥ ସାଗର ମୁଁ କହିବା ପାଇଁ ଚାହେଁ, ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ନିକଟ ଭବିଷ୍ୟତରେ ଜଗନ୍ନାଥ ସାଗର ସରିବାର ନାହିଁ। କେତେ ସଂଗଠନ, ସାମାଜିକ ସଂଗଠନ ପାର୍ଟି କଲେ, ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କଲେ, ତଥାପି ଏ କାର୍ଯ୍ୟ ଏତେ ବେଗି ସରିବ ନାହିଁ। ଭାଇମାନେ, ଜାଣନ୍ତୁ ଆପଣମାନେ, କାରଣ ଏଇଟା ଏକ ଇନକମ୍ର ମୂଳ ଉତ୍ସ, ସୋର୍ସ ଅଫ୍ ଇନକମ୍। ଜଗନ୍ନାଥ ସାଗର ହେଲା ତାଙ୍କର ଆୟର ଏକ ମୁଖ୍ୟ ଉତ୍ସ, କାମଧେନୁ ଗାଈ। କାହାର, ମତ୍ସ୍ୟ ଚାଷୀଙ୍କର ନା ନେତାଙ୍କର? ନା ନାଇଁ, ଏଇଟା ଚେୟାରପର୍ସନଙ୍କର ଏବଂ ତାଙ୍କ ଦଳର। ଏଇଟା ହେଲା କାମଧେନୁ ଗାଈ ଏଇଟା ଜଗନ୍ନାଥ ସାଗର। ଜଗନ୍ନାଥ ସାଗର କେତେ ପାଟି କରୁଥିବେ ଜୟପୁରବାସୀ, ସେତିକି ଯାଇକରି କର୍ପୋରେଟ୍ ସେକ୍ଟରରୁ ଯାଇକରି ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲେ ଓ କୋରାପୁଟ ପରବ ପଡ଼ିଆରେ କହିଦେଲେ, ଟଙ୍କାର ଅଭାବ ରହିବ ନାହିଁ। 9 କୋଟି 45 ଲକ୍ଷ ଟଙ୍କା ଆସିଲା। କେତେ ପେମେଣ୍ଟ ହେଇଛି? କାହାକୁ ପେମେଣ୍ଟ ହେଇଛି? 6 ମାସକୁ, 4 ମାସକୁ ପେମେଣ୍ଟ ହେଉଛି। କେଉଁ ଗୋଟେ ମେସିନ୍ ଆସିଲା, ପଙ୍କ କାଢ଼ିବା ପାଇଁ ପଡ଼ି ରହିଲା ବର୍ଷ ବର୍ଷ, ମାସ ମାସ। ଏଇଟା ହେଲା କ'ଣ ମାନେ, ଏଇସବୁ ତମେ ପାଟି କରୁଥ, ଜୟପୁରବାସୀ ତମେ ଡେଉଁଥ, ଆମେ ଆମର ସଲା ସୁତୁରା ହେଇକିରି ରାଧେ ରାଧେ, ତୋର ଅଧେକୁ ମୋର ଅଧେ, ଆମେ ଲଗେଇଥିବୁ ଏଇ କାମଧେନୁ ଗାଈକୁ। ଆମର ଏଇଟା ଯେଉଁ ଉତ୍ସ, ଯେତେ ଦୁଇଲେ ତ ସେତେ ବାହାରୁଛି। ଯେତିକି ଆଉ ଟିକେ ଲେଟ୍ କରିବେ, ଆହୁରି ଟଙ୍କା ଆସିବ। ବିଧାୟକ କହୁଛନ୍ତି ତ ମୁଇଁ ବିଧାନସଭା ଉଠେଇବି ପକେଇବି, ଟଙ୍କାର ଅଭାବ ରହିବନି। ଆସୁ, ଆହୁରି ଟଙ୍କା ଆସୁ, ଆହୁରି 30 କୋଟି ଆସୁ। ଆଉ ଥରେ ଯେତେବେଳେ କି ନିର୍ବାଚନ ଆସିବ, ଆପଣଙ୍କର ପୌର ନିର୍ବାଚନ କି ଆପଣଙ୍କର ଜେନେରାଲ ଇଲେକ୍ସନ୍ ଆସିବ, ସେତେବେଳେ ପାଗ ଭିଡ଼ିକିରି ବାପା ବାପା, ସତ କି ମୁଁ ହିଁ ତ୍ରାଣକର୍ତ୍ତା, ଏ ଜଗନ୍ନାଥ ସାଗର ମୋ ପାଇଁକା ହେଲା। ବିଧାୟକ ଆରମ୍ଭ କରିବେ ତାଙ୍କର ତୁମ୍ବି ତୁଫାନ ଭାଷଣ। ଚେୟାରପର୍ସନ୍ ତାଙ୍କ ରୂପ ଦେଖାଇବେ, ସତ କି ସେ ହିଁ ଜଣେ ତ୍ରାଣକର୍ତ୍ତା, ଜଗନ୍ନାଥ ସାଗରକୁ ସେ ରକ୍ଷା କରିଦେଲେ। ତେଣୁ ଭାଇମାନେ, ହେଲା ପୁରା ପୁନରୁଦ୍ଧାର ନାହିଁ। ପୁନରୁଦ୍ଧାର ଆପଣ ଦେଖନ୍ତୁ କ'ଣ ହେଇଛି। ପେରିଫେରି ଡେଭଲପମେଣ୍ଟ ତା ପଇସା ମଧ୍ୟ ଆପଣ ସେଠି କରିଛନ୍ତି। କାହିଁ ଏନକ୍ରୋଚମେଣ୍ଟ ତ କମ୍ପ୍ଲିଟଲି ଉଠିଲା ନାହିଁ। ସେ ଯାଉନା କାହିଁକି, ବଢ଼ିଆ ରୋଡ଼ଟା ସେଇଠି ଦୀପ ଫୋର୍ ଲେନ୍ ରୋଡ଼ଟା ଲକ୍ଷ୍ମୀ ପଣ୍ଡାଙ୍କ ଛକରୁ ଆରମ୍ଭ କରି ଏଇ ଛକ ପର୍ଯ୍ୟନ୍ତ ହେଇଛି, ପିଏଚ୍ ଡି ଜେଇ ଅଫିସ୍ ପର୍ଯ୍ୟନ୍ତ ସେ ରୋଡ଼ର ବହୁତ ସୁନ୍ଦର ରୋଡ଼ଟେ ହେଇଛି, ବ୍ରିଜ୍ ହେଉଛି। ସେଇ ଅନୁପାତରେ ଆପଣଙ୍କର ଜଗନ୍ନାଥ ସାଗରର କାହିଁ ଡେଭଲପମେଣ୍ଟ, କାହିଁ ସେ ବ୍ୟୁଟିଫିକେସନ୍? କାହିଁକି ବ୍ୟୁଟିଫିକେସନ୍ ହେଉନି? ଏଇଥିରୁ ଆପଣଙ୍କୁ ସ୍ପଷ୍ଟ, ଏଇଟା ସରିବାର ନାହିଁ। ଆପଣ ବ୍ୟୁଟିଫିକେସନ୍ ହେଇଗଲେ ଟଙ୍କା ଆଉ କେଉଁଠୁ ଆସିବ? ଟଙ୍କା ସରିଯିବ।